Future is uncertain, past already gone, work on present. ଆମ ଟିଚର ମାନେ, ଆମେ ଯେତେବେଳେ ପାଠ ପଢୁଥିଲୁ, ମୁଁ ସବୁ ବୁଝାଉଥିଲି ଛୋଟ ପିଲାବେଳେ, ଭବିଷ୍ୟତ ହେଉଛି ଅନିଶ୍ଚିତ, ତା ପାଇଁ କାହିଁ ଚିନ୍ତା କରୁଛ? ଅତୀତ ଯାଇ ସାରିଲାଣି, ସେ ଫେରିବନି। ଏବଂ ବର୍ତ୍ତମାନ, ୱାର୍କ ଅନ୍ ପ୍ରେଜେଣ୍ଟ, ବର୍ତ୍ତମାନ ଆଜି ଦିନଟିକୁ ଭଲରେ କଟିବା ପାଇଁ ଚେଷ୍ଟା କଲ। ଯାହା ଚାଲିଗଲା, ତାକୁ ଚିନ୍ତା କରିବା ଆବଶ୍ୟକ ନାହିଁ। କିନ୍ତୁ ମଣିଷର ଧର୍ମ ହେଲା, ତାର ଟଙ୍କା ଲସ୍ ହେଇଯାଇଛି ଏ ମାସରେ, ତାର କିଛି ଗୋଟେ ତାକୁ କିଏ ଅପମାନ କରିଦେଇଛି, ଯାହା ଚାଲିଗଲା ସେ ସେଟାକୁ ସ୍ମରଣ କରିବ। କରୋନାରେ ଯେତେ ଜଣ ଚାଲିଗଲେ, ତାଙ୍କର ଭବିଷ୍ୟତ ଯୋଜନା ଥିଲା କି ନାହିଁ? ସେ କଣ ଜାଣିଥିଲା ଆମେ ମୃତ୍ୟୁବରଣ କରିବୁ ବୋଲି? ଫ୍ୟୁଚର କଥା କାହିଁକି ଚିନ୍ତା କରାଯିବ? ଓଡ଼ିଆରେ ଗୋଟେ କଥା କୁହାଯାଏ, କାଲିର ସୂର୍ଯ୍ୟ ଉଦୟ ଆପଣଙ୍କ ଭାଗ୍ୟରେ ଅଛି କି ନାହିଁ ଆପଣ କହିପାରିବେନି। ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଜି ଯାଉଛି ତ ବଞ୍ଚିଛେ, ବର୍ତ୍ତମାନ ବନ୍ଦ ହେଇଯିବ, ସରିଲା। ପୁଣି ମଣିଷର କେତେ ଫ୍ୟୁଚର ପ୍ଲାନ୍, ମୋର ଏମିତି ନାତୁରା ହେଇଗଲା, ଏମିତି ହେଇଗଲା, ଅତୀତ ଚାଲିଗଲା ତାକୁ ନେଇକି, ମୋ ଝିଅଟା ବିବାହ ହେଇଥିଲା, ଏମିତି ଡିଭୋର୍ସ ହେଇଗଲା, ଏମିତି ବିଧବା ହେଇଗଲା। ନାଇଁ, ଆମ ହାତରେ କିଛି ନାହିଁ, ଚିନ୍ତା କରନି। ଚିନ୍ତା କଲେ ବର୍ତ୍ତମାନର କାର୍ଯ୍ୟଟା ନଷ୍ଟ ହବ, ଦୁଃଖ ପାଇବା। କିନ୍ତୁ ମଣିଷ ଭୁଲି ପାରିବନି, ସେଥିପାଇଁ ଭଗବାନ ଦରକାର।